ନମସ୍କାର ସମସ୍ତଙ୍କୁ ସୁପ୍ରଭାତ ଆଉ ଫାଳଟା ପ୍ରକୃତିରେ ଖୁବ ସୁନ୍ଦର ସମୟ ସାଢ଼େ ପାଞ୍ଚଟାରୁ ଛଅଟା ଭିତରେ ହେବ ମୋର ସବୁଦିନର ପ୍ରଥମ କାମ ହେଉଛି ପାଞ୍ଚଟା ବେଳେ ଉଠିକିରି ନିତ୍ୟ କର୍ମ ସାରି ସାଢ଼େ ପାଞ୍ଚଟା ବେଳକୁ ମୁଁ ବାହାରକୁ ଯାଏ ଆଉ ଫୁଲ ତୋଳିବା ପ୍ରାୟ ମୋତେ ଘଣ୍ଟା ଲାଗିଯାଏ ଫୁଲ ତୋଳୁ ତୋଳୁ ଏଇ ଯେଉଁ ଫୁଲ ତୋଳୁଛି ଏଇଟା ହେଉଛି ଜୁଇ ଫୁଲ ଜଗନ୍ନାଥଙ୍କର ଭାରି ପ୍ରିୟ ଶୁଣିଛି ଦାରୁ ଯେତେବେଳେ ନବକଳେବର ହୁଅନ୍ତି ସେତେବେଳେ ତାରି ଭିତରେ ଏଇ ଜୋଇ ଫୁଲକୁ ରଖାଯାଇଥାଏ ଅନ୍ୟାନ୍ୟ ତୁଳସୀ ଇତ୍ୟାଦି ଅନ୍ୟାନ୍ୟ ଫୁଲ ସହିତ ଏବଂ ବାର ବର୍ଷ କି ଉଣେଇଶ ବର୍ଷ ପରେ ଯେତେବେଳେ ପୁଣି କଳେବର ବଦଳାଯାଏ ବା ନବକଳବରେ ହୁଏ ସେତେବେଳେ ଏଇ ଫୁଲ ସେମିତି ସତେଜ ଥାଏ ଭାରି ମହକୟାର ସକାଳୁ ଦେଖୁନାହାନ୍ତି କିନ୍ତୁ ଝଡ଼ି ପଡ଼ୁଛି ସନ୍ଧ୍ୟାବେଳେ ଫୁଟେ ସକାଳକୁ ଝଡ଼ିଯାଏ ଏଇଟା ଦେଖନ୍ତୁ ଏଇଟା ହେଉଛି ଜାଇ ଫୁଲ ସେଇଭଳିଆ ଫୁଲ ତାଠୁ ଟିକେ ବଡ଼ ଆଉ ଗୋଟେ କେମିତି ଅଲଗା ପ୍ରକାର ବାସ୍ନା ଇଏ ବି ଜଗନ୍ନାଥଙ୍କର ଭାରି ପ୍ରିୟ ଫୁଲ ସୁଗନ୍ଧ ଫୁଲ ନା ରସିକ ଶେଖର ସିଏ ତାଙ୍କୁ ବାସ୍ନା ଫୁଲ ବହୁତ ଭଲ ଲାଗେ ଇଏ ବି ଆମ ଦାଣ୍ଡ ଗେଟ୍ ଉପରେ ମାଡ଼ିଛି ମାନେ ପାଚେରି ଉପରେ ମାଡ଼ିଛି ଏ ଦେଖନ୍ତୁ ଜାଇ ଫୁଲ ଏ ତାପରେ ଯେ ଗଲି ବାହାରକୁ ଗେଟ୍ ବାହାରକୁ ଟରାଟ ଫୁଲ ଫୁଟିଛି ଆଜି ଦୁଇଟି ଫୁଲ ଫୁଟିଥିଲା ଟରାଟ ତା ପାଖରେ ଟଗର ଫୁଲ ବି ଅଛି ଟଗର ଫୁଲ ବି ଦୋଳି ଲାଗିଛି ଏଇଠି ହେଉଛି ମାଳତୀ ଫୁଲ ଆମର ଗେଟ୍ ଉପରେ ମାଡ଼ିଛି ଆଉ ଗୋଟିଏ ଭିଡ଼ିଓରେ ମୁଁ ଏଇ ଗଛ ଦେଖାଇଥିଲି ଯେଉଁଥିରୁ ଗୋଟେ ଡାହକୁ ଛୁଆ ତଳେ ପଡ଼ି ଯାଇଥିଲା ଏଇ ମାଳତୀ ଫୁଲ ଜଗନ୍ନାଥଙ୍କର ପ୍ରିୟ ଫୁଲ କାର୍ତ୍ତିକ ମାସରେ ଏ ଫୁଲ ତ ବେଶୀ ଫୁଟେନି আকু সুখেই রক্ষি থাকে পঞ্চুকর জগন্নাথ মুন্ডে দিকে ভারি পুণ্য হয়ে কুয়ে মোর কিন্তু কার্তিক মাস যা ফুটে এ হচ্ছে কড়া দুদুরা এবে এই ফুলটিকে দেখা এটা হচ্ছে কৃষ্ণ তমা ফুল এবার ফুটবন সাড়ে আটটা বেড়ে ফুটব মুমা ফুল দেখিছি, বিভিন্ন রঙর কিন্তু এই বহুত অধিকা। বহিকা যৌ

ଦାନ୍ତ ଗଛରେ ଦାନ୍ତ କୁଆଡ଼େ ଭାରି ଶକ୍ତ ହୁଏ ଏ ଦେଖନ୍ତୁ ନାଲି ମନ୍ଦାର କେମିତି ଦେଖାଯାଉଛି ଥୋପା ମନ୍ଦାର ପରସ୍ତିକିଆ ମନ୍ଦାର ଆଉ ଗୋଟେ ବଡ଼ ମନ୍ଦାର ମଧ୍ୟ ଏପଟେ ଅଛି ଏଇଟା ହେଉଛି ବଜ୍ରଦନ୍ତୀ ଗଛ ଏଥିରେ ଡିସେମ୍ବର ମାସରେ ଫୁଲ ଫୁଟେ ଏଇ ଯେଉଁ ବୃଷରଙ୍ଗ ପତ୍ର ଭଳିଆ ପତ୍ର ହେଇଛି ଗଛଟି ଏଇଟା ହେଉଛି ମୋଗୁରା ଦେଖୁନାହାନ୍ତି ଗୋଟେ ହଳଦିଆ ମନ୍ଦାର ବି ଆପଣ ଦେଖିସାରିବେଣି ଗେରୁଆ ମନ୍ଦାର ସେ ମୋଗୁରା ଗଛରେ ଫୁଲ ଫୁଟିନି ଅଗଷ୍ଟ ମାସରେ ଫୁଟିବ ଏଇଟା ହେଉଛି ନିଆଳି ଏଇ ଧଳାଧଳା ଫୁଲ ତାକୁ ଷ୍ଟାର୍ ଜାସ୍ମିନ୍ ବୋଲି କହନ୍ତି ବା ନିଆଳି ବୋଲି କହନ୍ତି ଇଏ ବି ସୁଗନ୍ଧଯୁକ୍ତ ଫୁଲ ଆମ କାଳିଆର ପସନ୍ଦ ଯେଉଁ ମୋଗରା ଗଛ କଥା କହୁଥିଲି ସେଇଟା ଓଡ଼ିଶାରେ ବେଶୀ ଦେଖିବାକୁ ମିଳେନି ମୁଁ ତାକୁ ହାଇଦ୍ରାବାଦରୁ ଆଣିଥିଲି ଏଇଟା ହେଉଛି ମୋଗୁରା ଗଛ ଏଠି ଆଉ ଗୋଟେ ମନ୍ଦାର ମୁଁ ଆପଣଙ୍କୁ ଦେଖେଇବି ବଡ଼ ମନ୍ଦାର ଗୋଟେ ଅଛି ଆପଣଙ୍କୁ ଦେଖାଇବି ସେ ଦେଖନ୍ତୁ ଏଇଟା ଗୋଟେ ଏଇଟା ହେଉଛି ପରସ୍ତିକା ନାଲି ମନ୍ଦାର ତା ପାଖରେ ଗୋଟେ ଗେରୁଆ ମନ୍ଦାର ଅଛି ଆଉ ଏଇଟା ହେଉଛି ବଡ଼ ନାଲି ମନ୍ଦାର ଗୋଟେ ଥୋପା ମନ୍ଦାର ମଧ୍ୟ ଫୁଟିଥିଲା ଆଜି ଏଇଟା ଥୋପା ମନ୍ଦାର ଗଛ ଭାରି ସୁନ୍ଦରୀ ଫୁଲଟେ ତାର ହୁଏ ଏବେ ଛାତ ଉପରକୁ ଯିବା ଛାତ ଉପରେ ମୁଁ କହିଥିଲି ନା ଆଉ ଗୋଟେ ତମାଳା ଗଛ ଅଛି ବୋଲି କି ଆଉ ଗୋଟେ ପ୍ରକାର ତମାଳା ଗଛ ସିଏ ମଧ୍ୟ ସେଇଆ ସାଢ଼େ ଆଠଟା ବେଳେ ଫୁଟିବ କିନ୍ତୁ ସେ ଫୁଲଠୁ ଏ ଫୁଲ ଟିକେ ଅଲଗା সে ফুল অপেক্ষা এই ফুলের বাসনা বহুত কম বাসনা আছে কিন্তু বহুত কম কিন্তু সে ফুলের বাসনা চারিআড়ু কো মক যায় এটা হচ্ছে সেই ফুল তো ফাতটা ম আপনা পছরে কইবে ছাত তপরে ই মোরে বগিচা মোর দুইটা ছাত তল ছাতরে ই সব বগিচা আগো ওটে বালকোনি মধ্য আছে ସେ ବାଲକୋନିରେ ମୁଁ ଖାଲି ଗୋଲାପ ଗଛ ଲଗାଇଛି ଦେଖନ୍ତୁ ଖାଲି ଗୋଲାପ ପ୍ରାୟ ସବୁ ଗୋଲାପ ଗଛ ଏବେ ବର୍ଷା ସକାଶେ ଟିକେ ଫୁଲ ଫୁଟିବା ଆରମ୍ଭ ହୋଇଛି ଖରାଦିନ ତ ପୁରା ଶୁଖିଯାଇଥିଲା ଶୀତଦିନେ ଆହୁରି ବଡ଼ ବଡ଼ ଫୁଲ ଫୁଟିବା ପ୍ରାୟ ଦଶ ପ୍ରକାର ଗୋଲାପ ମୁଁ ବିଭିନ୍ନ ରଙ୍ଗର ରଖିଛି ହଳଦିଆ କମଳା ଗୋଲାପୀ ନାଲି ଛିଟ ଧଳା ଏମିତି ବହୁତ ପ୍ରକାର ଫୁଲ ଦେଖନ୍ତୁ ପୋଇ ଆଉ ଆମ୍ବକସା ଆଉଦା ବି ଲାଗିଛି एपटे गछ देखे एउँछ मरुवाछ जगन्नाथ म भारी प्रिय रे ए बेसी मिलेनी मु बहुत कष्टले को संग्रह गरिब पु मरुवा तोलिक ठाकुर निए आ जो फुल गुन्थेँ बसि बसिथाँदै स्त्री लोक माने भणी मि खुसी है जे ज मरुवासी बोले आउँछ दयणा भारी बासिथे ତୋ ଶ୍ରୀଭୁଝେ ଦୟଣା କେରିକେରି ଇଏ ତୁଲଭା ପତ୍ର ଠାକୁରାଣୀ ଲଗାନ୍ତି ଆଉ ଏଇଟା ହେଉଛି ସଭା ଉପର ଛାତରେ ମୋର ବଗିଚା ଅନ୍ନପୂର୍ଣ୍ଣାଠୁ ଆରମ୍ଭ କରି ବଜଠୁ ଆରମ୍ଭ କରି ବିଭିନ୍ନ ଔଷଧୀୟ ଗଛ ଲଗାଇଛି ହଳଦୀ ଗଛ ମଧ୍ୟ ଲାଗିଛି ଇଏ ଅନ୍ନପୂର୍ଣ୍ଣା ଗଛ ତାପରେ ଲି ଅପରାଜିତା ଆଉ भी कँईवि एटा मल्ली आउँदै मल्ली गछ कडि काली बो फुट हलदी त्यठु नाली कँधा गुर्दुलाङ्ग आउ नालीक इबि अपराजिता गछ चंपा गछ गोटे लगे जा देखि सब धला कहीँ गछ लाग ଏଇଟା ଗୋଟେ ଫ୍ରିଜର ତଳ ଯେଉଁ ପ୍ୟାକିଂ ସେଥିରେ ମଧ୍ୟ ଗଛ ଲାଗିଛି ଆଉ ସେଥିରେ ଫୁଲ ଫୁଟୁଥିଲା ଏଇଟା ମୋର ଉପରୁ ବାଡ଼ି ପଟର ଦୃଶ୍ୟ ଛାତ ଉପରୁ ଏବେ ଆପଣଙ୍କ ମୁଁ ଫୁଲ ଦେଖେଇବି ଚାଲନ୍ତୁ ଏଇଟା ଧଳା ମନ୍ଦାର କନ୍ୟାରେ ବି କିଛି ତୋଳିଥିଲି ଆଜିର ଫୁଲ ଇଏ ଇଏ ଗୋଟେ ଅଲଗା ପ୍ରକାର ଟଗର ଏଇଟା ହେଉଛି ବଧୁଲି ଆଉ ମଲ୍ଲିକଢ଼ ତ ଦେଖିଲେ ଇଏ ହେଉଛି ଜୁଇ ଜାଇ ଟଗର গোলাপ এই দেখুন ইয়ে হচ্ছে গোটে প্রকার তমাল ই আর প্রকার তমাল এ দেখুন এই যে বাসনযুক্ত তমাল তা মছিটা ধরা আঠি অপ্রাজিত বিতুরা আপনার সব সাইজ করি দেখে দেটা হচ্ছে টরাট আলতী গোলাপ তো দেখুত কত প্রকার মরু দুলোবা বি ধুয় হয়েছি ମୁଁ ଆପଣଙ୍କୁ ବିଶେଷ କରି ତମାଳ ବିଷୟରେ ଆଜି କହିବି ବୋଲିକରି ଦେଖନ୍ତୁ ଏଇ ଯେଉଁ ତମାଳ ୟାର ମଝିଟା ଧଳା ନୁହେଁ ଚାରିପଟ ଧଳା କିନ୍ତୁ ଏଇ ଯେଉଁ ତମାଳ ତାର ମଝି ଧଳା ଆଉ ଏଇଟା ବହୁତ ସୁଗନ୍ଧଯୁକ୍ତ ଏଇ ହେଉଛି ଜୁଇଚାଇ ଆଉ ଏ ହେଉଛି ମୋର ଚାରି ପ୍ରକାର ମନ୍ଦାର ଧଳା ଥୋପା ମନ୍ଦାର ନାଲି ଏଇଟା ଥୋପା ନାଲି ମନ୍ଦାର ଧଳା ମନ୍ଦାର ଗେରୁଆ ମନ୍ଦାର ଆଉ ପରସ୍ତିକିଆ ନାଲି ମନ୍ଦାର ଆଉ ଗୋଟିଏ ବଡ଼ ମନ୍ଦାର ଯେଉଁ ଗୋଟିଏ ଫୁଟିଥିଲା ଅଛି ସେଇଟା ଭିତରେ ଅଛି ଆହୁରି କିଛି ଫୁଲ ମଧ୍ୟ ଫୁଟିନି ଫୁଟିଲେ ମୁଁ କେବେ ଆଉ ଆଉ ଗୋଟେ ଭିଡ଼ିଓ କରିବି ଇଏ ଦେଖନ୍ତୁ ଗୋଟିଏ ବଡ଼ ମନ୍ଦାର ଫୁଟିଥିଲା ଅଛି ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏଇତକ ଫୁଲ ତୋଳିବାକୁ ମୋତେ ପ୍ରାୟ ଘଣ୍ଟାଏ ପାଖାପାଖି ଲାଗେ ତା' ଭିତରେ ମୁଁ ଗଛର ଯତ୍ନ ମଧ୍ୟ କିଛି ନିଏ ଆଉ ପାଣି ବି ଦିଏ ଏତିକିରେ ରହୁଛି ନମସ୍କାର